ସରକାରୀ କାର୍ଯ୍ୟାଳୟ ପାଖରେ ଘର ହେଲେ ମିଳୁନି ସହାୟତା, ନା ଅଛି ନିଜସ୍ୱ ଜାଗା, ନା ମିଳିଛି ଆବାସ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଭୁଲିଆ ସିକୁଆ ଗାଁର ଗୁରୁବାର ଶବର, ସାଙ୍ଗରେ ସ୍ତ୍ରୀ ଓ ଗୋଟିଏ ଝିଅ। ଘର ଖଣ୍ଡେ ନଥିବାରୁ ଦୀର୍ଘ ତିରିଶ ବର୍ଷ ହେବ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟ ଏକ ପୋଖରୀ କୂଳରେ ଚାଳ ଛପର ଘରେ ରହିଆସୁଛନ୍ତି ଏହି ପରିବାର। ନା ମିଳିଛି ଆବାସ ଯୋଜନାରେ ଘର, ନା ତାଙ୍କ ନାଁରେ ଅଛି ଖଣ୍ଡିଏ ଜାଗା, ଫଳରେ ଭାଗ୍ୟକୁ ଆଦରି ପୋଖରୀ ହୁଡ଼ାର ଚାଳ ଛପର ମାଟି ଘରେ ପଡ଼ି ରହିଛନ୍ତି ଏମାନେ। ଘରର ଅବସ୍ଥା ଏମିତି ଯେ ଏଠି ରହିବା ମୁସ୍କିଲ। ମାଟି ଲିପା ଆଉ କାଠ ଗଣ୍ଡିରେ ଠିଆ ହୋଇଥିବା ଏ ଘରେ ଦିନରେ ସୂର୍ଯ୍ୟ ତ ରାତିରେ ଚନ୍ଦ୍ର ଦେଖାଯାଏ, ଆଉ ବର୍ଷା ଦିନେ ତ କଥା ସରିଲା। କେତେବେଳେ ପୋଖରୀ ହୁଡ଼ା ଭାଙ୍ଗିବାର ଭୟ, ତ କେତେବେଳେ ପାଖରେ ଯାଇଥିବା କେନାଲର ଭୟ। ଏ ଅଭାବ ଅନଟନ ଭିତରେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି ଗୁରୁପାରୁ ଓ କୁମାରୀ ଶବର। ମୁଁ ବହୁତ ତିରିଶ ବର୍ଷ ହେଲା ଆଜ୍ଞା, ଆରୁ ରହୁଛେ ଏଇନା ନିକେ, ବହୁତ ଅସୁବିଧାରେ ପଡ଼ିକରି ମୁଇଁ ରହୁଛେ। ମୋତେ କିଏ ଦେଖବାର ନି, ସରକାର ତ କିଏ ନି ଦେଖବାର, ଯୋଉଛେ କହୁଛେ କିଏ ନି ଶୁଣବାର, ସରପଞ୍ଚ ବି ନି ଶୁଣବାର, କିଏ ପଞ୍ଚାୟତ ବି ଆମର ନି ଶୁଣବାର। ମୋର ଅସୁବିଧା ବେଲେ ପୁରା ଘର ନେଇ ନା ଆଜ୍ଞା, କିଏ ମୋର ଦୁଆର ନେଇ ନା, କିଛି ନାଇଁ ନା, ଗରିବ ଲୋକ ମୁଇଁ ଆଜି କେନେ ପାଇନି, ମୋର ଜାଗା ନିକେ ଭୂଇଁ ନି। ଆମର ତ ଘର ନେଇକି ଦୁଆର ନେଇ, ଏତିକି ବରଷ ରହନୁ ନା, ଆଙ୍କେ ଘର ଟିକେ ନେଇକି ଦୁଆର ଟିକେ ନେଇ, ସରକାରକେ କହିଲେ ସରକାର ନେଇ ଶୁଣବାର, କି ମୁଁ ମୋର ସରପଞ୍ଚକେ କହିଲେ ମୁଁ ମୋର ସରପଞ୍ଚ ନେଇ ଶୁଣବାର। ଏଣେ ଛୁଆ ଗୋଟିକେ ପଢ଼ଉଛୁ ଯେ ସେଟା କେରାନୁ ଭୂତି ଯେଇ ଯେଇ ଆଣୁଛୁ, କେନ୍ଦିନେ ବହି ହୋଇଛେ, କେନ୍ଦିନେ ଖାତା ନି ହେବାର, କେନ୍ଦିନେ କେଟା ନି ହେବାର, ଏ ନୁନ୍ ସଙ୍ଗେ ଖୋଉଛୁ, ବୁଢ଼ା ତ କମେ ଜିନି ପାରବାର ନା, ବୁଢ଼ା ବୁଢ଼ୀ ଟଙ୍କା ଗୋଟେ ଲେଖେ ଦିଅ ବେଲେ ସେଟା ଫେର୍ ନେଇ ବୋଲୁଛନ୍। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ରହୁଛନ୍ତି ଏ ପରିବାର, କିନ୍ତୁ ସ୍ଥାନୀୟ ସରପଞ୍ଚ ତାଙ୍କ ବିଷୟରେ ଅବଗତ ନଥିବା ବିଡ଼ମ୍ବନାର ବିଷୟ। ସେବେଳେ ପ୍ରଥମେ ରାଜସ୍ୱ ବିଭାଗଠାରୁ ଘର ଡିହ ପାଇଲେ ତାଙ୍କ ପରିବାରକୁ ଆବାସ ଯୋଜନାରେ ସାମିଲ କରାଯାଇପାରିବ ବୋଲି କହିଛନ୍ତି ଖଡ଼ିଆଳ ବିଡିଓ। ଏବେ ଆମର ଯେଉଁ ଇନ୍ଦିରାବାସ ଅନଲାଇନ୍ ପୋର୍ଟାଲ୍ ବନ୍ଦ ଅଛି ହେଲା, ମୁଁ ଆମର ଯେଉଁ BPC ରୋଡ଼ ଲାପ୍ସିଂ ଅଛନ୍ତି, ଆମର ଯେଉଁ ବିଲ୍ କରୁଛନ୍ତି, ମୁଁ ତାଙ୍କୁ ସେ ତାଙ୍କର ନାଁ ସବୁ ଦେଖିବି, ଯଦି ନାଁ ଅଛି ତ ସେ ବାରକୋଡ଼ ପାଇଯିବେ, ଯଦି ନାଁ ନଥିବ ଆମର ଯେତେବେଳେ ପୋର୍ଟାଲ୍ ଖୋଲିବେ ତା ନାଁକୁ ଏଣ୍ଟ୍ରି କରି ତାଙ୍କୁ ସର୍ବପ୍ରଥମେ ଯେମିତି ଦୀପତଳ ଅନ୍ଧାର, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାର ପାଇଁ କେତେ କ'ଣ ସରକାରଙ୍କ ଯୋଜନା, କିନ୍ତୁ ଆଜି ବି ଅନେକ ପରିବାର ଏହି ସୁଫଳ ପାଇବାରୁ ବଞ୍ଚିତ, ଯାହାର ଜ୍ୱଳନ୍ତ ଉଦାହରଣ ଗୁରୁପାରୁ ଓ ତାଙ୍କ ପରିବାର। ଦେଖିବାକୁ ବାକି ରହିଲା ଘର ଖଣ୍ଡେ ପାଇଁ ଆଉ କେତେଦିନ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।